ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗମନ କରୁଥିଲେ we know that he had many troubles. ଆଉ ଆମେ ଜାଣୁଛୁ ଯେ ସେ କେତେ ସମସ୍ୟା ଭିତରେ ସେବାର ଜୀବନରେ ସେ ଆଗକୁ ବଢୁଥିଲେ। But in John chapter 16, ଆଉ ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ verse 33, 32 ପଦ ଆମମାନଙ୍କୁ ପ୍ରକାଶ କରେ। ଯୋହନ ଲିଖିତ 16 ଅଧ୍ୟାୟ 32 ପଦ ଆମମାନଙ୍କୁ ଏହା ପ୍ରକାଶ କରେ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ଏବେ ବିଶ୍ୱାସ କରୁଅଛ? Jesus had many troubles on earth. ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ସେ ଯାଉଥିଲେ। But he knew what troubles he would have before he came. ଆଉ ଯେତେବେଳେ ସେ ପୃଥିବୀକୁ ଆସିଲେ ତା ପୂର୍ବରୁ ଜାଣିଥିଲେ ଯେ କୋଉ କୋଉ ଭଳି ସମସ୍ୟା ତାଙ୍କ ଜୀବନରେ ଆସିବ। Even knowing what would happen to him. ଆଉ ସେ ଏହା ବି ଜାଣିଥିଲେ ଯେ ତାଙ୍କ ପ୍ରତି କୋଉ ଘଟଣା ଘଟିବାକୁ ଯାଉଛି। Jesus was not focused on his troubles. ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଜୀବନରେ ସେ ସମସ୍ୟାକୁ ସେ ଲକ୍ଷ୍ୟ କରୁନଥିଲେ। Instead, Jesus focuses on his mission. କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ୟା ଅପେକ୍ଷା ଯୋଉ କାମ ସେ ଈଶ୍ୱରଙ୍କ ଦ୍ୱାରା ପାଇଛନ୍ତି ସେଇ କାମକୁ ସମ୍ପାଦନ କରିବା ପାଇଁ ସେ ଲକ୍ଷ୍ୟ ରଖିଥିଲେ। He tells his disciples ସେ ଏହି ସ୍ଥାନରେ ଆପଣ ଶିଷ୍ୟମାନଙ୍କୁ ଏଇ କଥା କୁହନ୍ତି to take heart, ଆଉ ଯେତେବେଳେ ନିଜ ହୃଦୟକୁ ତୁମେ ବଳବାନ କର, because he has overcome the world. କାରଣ ସିଏ ଏହି ପୃଥିବୀକୁ ଜୟ କରିଅଛନ୍ତି। This is why Jesus can give us peace. ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ସେ ସାନ୍ତ୍ୱନା ଆଉ ଶାନ୍ତି ପ୍ରଦାନ କରନ୍ତି। In all things in our life, ଆଉ ଯାହା ବି ଆମମାନଙ୍କ ଜୀବନରେ ଅଛି, no matter what problems we have, କୋଉ ଭଳି ଆପଣଙ୍କର ସମସ୍ୟା ଆପଣଙ୍କ ଜୀବନରେ ଥାଉ ନା କାହିଁକି, or how troubled our mind is, ଆମମାନଙ୍କର ମନ ଭିତରେ କେତେ ସମସ୍ୟା ଥାଉ ନା କାହିଁକି, Jesus gives us peace. ସେ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶାନ୍ତି ଆଉ ସାନ୍ତ୍ୱନା ପ୍ରଦାନ କରନ୍ତି। He was giving us peace ସେ ଯେତେବେଳେ ଆମମାନଙ୍କୁ ଶାନ୍ତି ଦିଅନ୍ତି, even while telling us that there would be troubles. ଆଉ ସେ ଏହା ମଧ୍ୟ ପ୍ରକାଶ କରନ୍ତି ଯେ ଶାନ୍ତି ଦେବା ସହିତ ସମସ୍ୟା ବି ଆସିବ। But we don't need to be afraid, କିନ୍ତୁ ଏହା ବି ସେ ଆମମାନଙ୍କୁ ଭରସା ଦିଅନ୍ତି ଯେ ସେଇଥିଲାଗି ତୁମେ କେହି ଭୟଭୀତ ହୁଅନ୍ତୁ ନାହିଁ। because this world did everything they could to destroy Jesus. କାରଣ ପ୍ରଭୁ ଯୀଶୁ ଯାହା ଦିଅନ୍ତି ଏହି ପୃଥିବୀ ସେ ସବୁ ଧ୍ୱଂସ କରିବା ପାଇଁ ପଦକ୍ଷେପ ନିଏ। But still he overcame it. ତଥାପି ସେ କୁହନ୍ତି ତୁମେ ଭୟ କର ନାହିଁ, ମୁଁ ଜଗତକୁ ଜୟ କରିଅଛି। The scriptures tell us many times ତେଣୁ ଅନେକ ସମୟରେ ଏହି ବାକ୍ୟ ଆମମାନଙ୍କ ଜୀବନରେ କଥା କହିଅଛି। that endurance and perseverance ତେଣୁ ସେପରି ଆମେ ସେହି ବାକ୍ୟରେ ବଳବାନ ହେବା, ବର୍ଦ୍ଧିଷ୍ଣୁ ହେବା, ତାହା ହିଁ ଉତ୍ସାହିତ କରେ। these lead to victory. ତେଣୁ ତାହା ଆମମାନଙ୍କୁ ଆସନ୍ତା ଦିନମାନଙ୍କରେ ଜୀବନରେ ବିଜୟ ଜୀବନ ପ୍ରଦାନ କରେ। ହାଲେଲୁୟା। God has not called us to merely survive, ଆଉ ଆମମାନଙ୍କୁ ପ୍ରଭୁ ଏଇଥିପାଇଁ ଡାକି ନାହାନ୍ତି ଯେ ତାଙ୍କ ପରିଚୟ ଦେଇନାହାନ୍ତି ଆମେ ଯେପରି ଯେମିତି ସେମିତି ବଞ୍ଚିଯିବା, ସେଇଥିପାଇଁ ନୁହଁ। he gave life and more abundant. ଆଉ ସେ ଆମମାନଙ୍କୁ ଜୀବନ ଦେଇଛନ୍ତି, ଆଉ ପ୍ରଚୁର ଭାବରେ ଜୀବନ ଦେଇଛନ୍ତି। We are called to victory. ଆଉ ଆମେ ତେଣୁ ସେ ଆମମାନଙ୍କୁ ଡାକୁଛନ୍ତି ତୁମେ ଜୟ ହେବା ପାଇଁ ତୁମେ ଜୀବନ ପାଇଛ, ହାରିବା ପାଇଁ ନୁହଁ। James 1:12. ତେଣୁ ଯୋହନ 1 ଅଧ୍ୟାୟର 12 ପଦ ଟିକେ କେହି ପଢ଼ିବେ କି? ଗ୍ରହଣ କଲେ, ହଁ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। We have a crown of life. ଆମେ ଆମ ଜୀବନରେ ଗୋଟେ ଗୋଟେ ଜୀବନର ମୁକୁଟ ପାଇଛେ If we stand fast under our trials. ଯଦି ଆମେ ପରୀକ୍ଷାର ସମ୍ମୁଖୀନ ହେବା ବେଳେ, ସମସ୍ୟାର ସମ୍ମୁଖୀନ ହେବା ବେଳେ ଆମେ ଯଦି ଶାନ୍ତିରେ ଆଉ ଧୈର୍ଯ୍ୟରେ ରହିବା, Even the place that we are standing on ଆଉ ଯୋଉ ସ୍ଥାନରେ ଆମେ ଠିଆ ହଉଛୁ ପ୍ରତିକୂଳ ପରିସ୍ଥିତି ଥିଲେ ବି, is evidence of steadfastness. ଆଉ ସେ ଏଇ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ଯେ ସେ ଯାହା ଦେଇଛନ୍ତି ତାହା ଯଦି ଆମେ ଧରି ରଖିବା, That this church of believers, ଆଉ ମଣ୍ଡଳୀର ବିଶ୍ୱାସୀ ମାନେ having great faith in Jesus, ଆଉ
विश्वास रे यीशुଙ୍କ निकटରେ ଅଧିକ बलवान और वर्धिष्णु होबाकू लागिबे trusting in His promises. केवल तांकर प्रतिज्ञारे आमानकू भरोसा रखिबाकू होबो So I know that we'll also receive the crown of life. तेणु आमे जानुछु जे जीवन आमे अनेक लोक प्राप्त होइछु Only remember to be faithful. आ केवल आमे विश्वस्त भाबरे निज निजको धरि रखिबाकू होबो Revelation 2 verse 10. प्रकाशित वाक्य 2 पर्वर 10 पद गोटे कथा प्रकाश करे आमानकू उत्साहित देबा निमंते जो सब दुख भोग କରିବାକୁ ଯାଉଅଛ ସେ ସବୁକୁ ଭୟ କର ନାହିଁ ଦେଖ ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରିକୁ କାରାଗାରରେ ନିକ୍ଷେପ କରିବ ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱାସ ଥାଅ ସେଥିରେ ଆମେ ତୁମକୁ ଜୀବନ ରୂପ ମୁକୁଟ ଦେବୁ Praise the Lord. Praise the Lord. Be faithful even unto death. तेणु मृत्यु पर्यंत आमे विश्वस्त रहिबार अछि यीशुଙ୍କ ठारे Pay careful attention to what we're being told. तेणु जहाँ प्रभु हमको वाक्य माध्यम रे कहिसंदे सेति पय सावधान आमे रखिबाकू पड़िबे God does not promise escaping from hardship. तेणु से हमको कौन से प्रकार एहा कहू नाहंती जहाँ तुमर समस्या अछि सब दूर कर देबे कथा कहू नाहंती But He does promise to reward it. किंतु से एक कथा कहउछथि जदि तारे भितर तुम विश्वास रे रहिबो तबे मु तुमको जीवन रो पुरस्कार प्रदान करिबे बोले सुनसे कि All of the preparations are being made to lay foundation for this building. तेणु जो बिल्डिंग रो फाउंडेशन अर्थात भित्तिमूल से स्थापन करूछंती Foundations are not laid in comfort. आउ एई जो भित्तिमूल स्थापन करा जाइछ आ करा जीव भी सेटा केवल आमानकर सांत्वना देबा पई नुह Foundations are laid with effort, cost, and commitment. तेणु केवल गोटे फाउंडेशन भित्तिमूल स्थापन करबा द्वारा आमर श्रम आमे दान करू आम विश्वास अनुसार से घर तोलिबार पदक्षेप आमे नेउ And often when a work is started, आउ जेते बेले त आमे आरंभ करबा पई आरंभ करूछे we meet even greater resistance. आउ आमे ताकू प्रतिबंधक प्रतिरोधपूर्ण जीवन यापन करी जहाँ भी प्रतिबंधक आसुची से सब को आमे बाधा देबा पई मोर चेष्टा करछि केवल विश्वास रे But remember to persevere. तेणु मन रखिबा दरकार जहाँ आमे पाइछे से स्थान को धरि रखिबा से विश्वास को धरि रखिबा Remember to have faith and peace. तेणु शांति एवं विश्वास आमे पाइछु प्रभु को ठार ताकू धरि रखिबा Because our Jesus overcame the world. कारण आमर प्रभु यीशु ख्रीष्ट से पृथ्वी को जय करिछन्ति हालेलुया Hallelujah. And then one day soon we will rejoice together at the completion. तेणु अति शीघ्र प्रभु को अनुग्रह हेले जहाँ समाप्त हबो गोटे मंदिर निर्माण रे समाप्त होला पर आमे ईश्वरकर महिमार कारण होबा Praise the Lord. यस थैंक यू धन्यवाद टिके ताली देबा तारो हम कहि केवल 20 मिनट वाक्य देबे और से अनुसार से 20 मिनट वाक्य